କରୋନା ସଂକ୍ରମଣକୁ ନେଇ ଦେଶବାସୀ ଏବେ ଚିନ୍ତା ଥିବାବେଳେ ଏବେ ଜେନେଷ୍ଟ୍ରିଙ୍ଗ ଡାଇଗ୍ନୋଷ୍ଟିକ୍ ସେଣ୍ଟରର ଜଣେ ବରିଷ୍ଠ ଅଧିକାରୀ ଆଜି କହିଛନ୍ତି ଯେ ଏୟାର ଇଣ୍ଡିଆ ଲଣ୍ଡନ ଦିଲ୍ଲୀ ବିମାନ ଯାତ୍ରା କରୁଥିବା ଚାରିଜଣ ଯାତ୍ରୀଙ୍କ ରିପୋର୍ଟ କରୋନା ପଜିଟିଭ୍ ଆସିଛି। କୋଭିଡ୍ 19 ପାଇଁ ଆସୁଥିବା ଯାତ୍ରୀମାନଙ୍କ ପରୀକ୍ଷା କରିବା ପାଇଁ ଜେନେଷ୍ଟ୍ରିଙ୍ଗ ଦିଲ୍ଲୀର ବିମାନବନ୍ଦରରେ ଏକ ଲ୍ୟାବ୍ ପରିଚାଳନା କରାଯାଇଛି। ଡାଇଗ୍ନୋଷ୍ଟିକ୍ ସେଣ୍ଟର ପ୍ରତିଷ୍ଠା ଗୌରୀ ଅଗ୍ରୱାଲ କହିଛନ୍ତି ଯେ ଏୟାର ଇଣ୍ଡିଆରେ ଏଆଇ 162 ବିମାନ ରବିବାର ଦିନ 10:30 ସମୟରେ ଦିଲ୍ଲୀ ବିମାନବନ୍ଦରରେ ଅବତରଣ କରିଥିଲା। ବିମାନରେ ଆସୁଥିବା ସମସ୍ତ ପରୀକ୍ଷାରୁ 3 ଘଣ୍ଟା ମଧ୍ୟ ଶେଷ ହୋଇଥିଲା ଏବଂ ଯାତ୍ରୀମାନଙ୍କୁ 7:05 ସମୟରେ ଯିବାକୁ ଅନୁମତି ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଫ।